घेरीबंध निर्माण रे निम्नमानर काम हेउथिबा अभिजोग लोकंक सुरक्षा पई ग्रामांचल रे ग्राम्य उन्नयन विभाग पक्षरु घेरीबंध योजना रे कोटी कोटी टंका खर्च हेउथिले बि पानी रे पडुछि। कटक जिला निश्चिंत कोइली ग्राम्य उन्नयन विभाग तरफु नागसपुर रे चित्रोत्पला नदी बंध रे नूतन ब्रिज निर्माण सह पत्थर पैकिंग काम जारी रहिछि। ଏହି ବନ୍ଧକୁ କଟକ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଗୁରୁତ୍ୱପୂର୍ଣ୍ଣ ବନ୍ଧ ନିର୍ମାଣରେ ଅତ୍ୟନ୍ତ ଖାମଖେଲି ଭାବେ ଚାଲିଛି ପଥର ପ୍ୟାକିଂ। ଲେବୁଲ ବିହୀନ ପଥର ବ୍ୟବହାର ସହ ପଥର ଫାଙ୍କରେ ମାଟି ଭର୍ତ୍ତି କରାଯାଉଛି। ନିମ୍ନମାନର କାମ ହେଉଥିବାରୁ ବନ୍ଧର ସ୍ଥାୟିତ୍ୱ ଉପରେ ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ଏ ପ୍ରକାର କାମ ହେଉଛି, ଏ କାମର କ୍ୱାଲିଟି କ୍ୱାଲିଟି ତାକୁ କଣ୍ଟ୍ରୋଲ କରିବା ବା ଚେକ୍ କରିବା ପାଇଁ ବିଭାଗୀୟ ଅଧିକାରୀ କେହି ନାହାନ୍ତି। ଏଠି ବିଭାଗୀୟ ଅଧିକାରୀ ଆଉ ସରକାରୀ ଦଳ ଏଇମାନେ ଏକତ୍ରିତ ମଧୁଚନ୍ଦ୍ରିକାରେ ତାଙ୍କର ବାଣ୍ଟ ହାଗ ବାଣ୍ଟ କରି ତାଙ୍କର ଚଲେଇଛନ୍ତି। କିନ୍ତୁ କାମ ଦେଖନ୍ତୁ, ଚିଲା ପଥରରେ କାମ ହେଉଛି, ଲାଇଟିଂ ଦ୍ୱାରା ଯେଉଁ ପଥର ଖରାପ ହେଇଛି କାଦାନରେ ସେଇ ପଥରରେ ଏଠି ପ୍ୟାକିଂ ହେଉଛି। ଏଇଟା ଟୋଟାଲ ତଦନ୍ତ କରାଯାଉ, ଏବେ କେଉଁ ଆଇଏସ୍ କୋଡ଼ରେ ହେଉଛି ତା'ର ଇଏ ଆମକୁ ଦେଖାଯାଉ ଯେ ଏଇ ଇଏରେ କୋଡ଼ରେ ଏଇ କାମ ହେଉଛି ତାର ଆକ୍ଚୁଆଲି ଏଇଟା ଏତିକି ହେବା କଥା କି କେଉଁଟା ହେବା କଥା କି ନ ହେବା କଥା ଏଇଟା ବିଭାଗୀୟ ତଦନ୍ତ କରାଯାଉ। ଏପଟେ କାମ ନ ସରୁଣୁ ରାସ୍ତା ଫାଟି ଆଉ କଲାଣି। ନିମ୍ନମାନର କାମ ଅଭିଯୋଗ ସହ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ। ଏପଟେ ଖୋଦ ବିଭାଗୀୟ ଅଧିକାରୀଙ୍କୁ ପ୍ରକଳ୍ପ ବ୍ୟୟ ଅଟକଳ ମଧ୍ୟ ଜଣାନାହିଁ। କାମ ଖରାପ ହେଉଥିଲେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ସଂଶୋଧନ କରାଯିବ କହି ସଫେଇ ଦେଇଛନ୍ତି ବିଭାଗୀୟ ଅଧିକାରୀ ଶଶିକାନ୍ତ ମାଝୀ। ଏଠି ଯେଉଁ ପଥର ସ୍ପର ହେଇଛି, ଏଠି ମାଟି ତଳେ ପଥର ସ୍ପର ହେଉଛି, ଏଠି ଆମର ମୋହରମ ଦିଆ ହେବା କଥା। ମୋହରମ ଦେଲେ ସେଇଟା ଅଠା କରି ରଖିଲେ ସେଇଟା ଯେତେବେଳେ ବର୍ଷା ହେବ ସେଇଟା ଧୋଇ ହେବନି। ଏବେ ଧର ମାଟିରେ ସେ ପଥର ଦିଆହେଇଛି, ଧୋଇ ହେଲେ ସେ କ'ଣ ପଥର ଅଲରେଡ଼ି ଖସିଯିବ। 5T ସରକାର ଯେଉଁ ଅଛି, 5T ସେ କହୁଛନ୍ତି, ଏଠି 5T ମାନେ କହିଲେ 5 ନମ୍ବର କାମ ବି ହେଉଛି। ଏଠି ସେ ଯେଉଁ 5T ସରକାର ବୋଲୁଛନ୍ତି ଆମେ 5T ଅଛି, କିନ୍ତୁ ସେ 5T ମାନେ 5 ନମ୍ବର କାମ ହେଇଛି, 1 ନମ୍ବର କାମ ହେଉନି। ଏଠି କମ୍ପ୍ଲେନ୍ କଲା ପରେ ବି ଏ ଶୁଣୁନାହାନ୍ତି ମାନେ। ହଁ, ଏ ତାଙ୍କର ସାଂସଦ ଲୋକ ବିଜେଡ଼ି ଲୋକ କାମ କରୁଛନ୍ତି ଏଠି। ଆଉ ଅସୁବିଧା କ'ଣ, ଏଇଟା ପଥର ରହିବନି, ସେ ବର୍ଷା ହେଲେ ଧୋଇଯିବ, ବର୍ଷା କିଛି ରହିବନି ଏଠି। ଯେତେ ଥର ଏଠି କମ୍ପ୍ଲେନ୍ କଲା ପରେ ବି ସେ ଶୁଣୁନାହାନ୍ତି। ନିମ୍ନ କାମ ରେକ୍ଟିଫାଇ ହେବ, ବଡ଼ ଅଫିସର ଅଛନ୍ତି, ସେମାନେ ଆସିବେ ଦେଖିବେ କ'ଣ କାମ ସରିଲା ପରେ ରେକ୍ଟିଫାଇ। ହଁ, ରେକ୍ଟିଫାଇ ହେବ, କାହିଁ ନ ହେବ ନାଇଁ, ଠିକାଦାର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଯେହେତୁ କାମ କରୁଛି ସେଟା ବଡ଼ ଅଫିସର ସେମାନେ ଜାଣିବେ ନା, ଆମେ ଥୋଡ଼େ ଜାଣିବୁ ତ ବିଭାଗୀୟ ଅଧିକାରୀ। ଆପଣ କେମିତି, ଆପଣ ପ୍ରେଜେଣ୍ଟ ବି ରହିବେ? ଆମେ ପ୍ରେଜେଣ୍ଟ କେମିତି ରହିବୁ, ଆମ ଅଲଗା ଆଡ଼େ କାମ ବି ଚାଲିଛି ନା ଭାଇ। କେତେ କୋଟି ଟଙ୍କାର କାମ କେଉଁଟା ସେଇ ଯେଉଁ ପଥର ପ୍ୟାକିଂ? ସାର୍, ପଥର ପ୍ୟାକିଂ ସେଟା ଭାଇ ମୁଁ ଏବେ କହିବି, ନ ଦେଖିଲେ ଏଟା କି ବସି ବନ୍ଦ କାମ ସେଠି ଅଛନ୍ତି କାମ ତଦାର। ନା ନା, ମତେ ଟିକେ ଛାଡ଼ନ୍ତୁ, କାଇ ଟାଇମ ଛାଡ଼ନ୍ତୁ, ମତେ ସେ ମୁଁ କାମ ଛାଡ଼ନ୍ତୁ। ବି ଆପଣ ଜାଣିନାହାନ୍ତି ନା, ସେଟା ମୁଁ ଜାଣିନି କେତେ ଟଙ୍କା। ଏପଟେ ପ୍ରଶ୍ନ ଉଠୁଛି, କାହିଁକି କାମ ଖରାପ ହୋଇଛି? ଜାଣିଶୁଣି ଘେରିବନ୍ଧ କାମକୁ ନିମ୍ନମାନର କରି ପୁଣି ଥରେ କାମ ସଂଶୋଧନ କରି ବିଲ୍ ଉଠାଇବାକୁ ଷଡ଼ଯନ୍ତ୍ର କରାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ନା ଅଛି ସୂଚନା ଫଳକ, ନା କିଏ ଅଛନ୍ତି ଏଠି ବିଭାଗୀୟ ଅଧିକାରୀ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ଶାସକ ଦଳର କର୍ମୀଙ୍କୁ ନେଇକି ଏ କାମ ଚାଲିଛି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ। ଏବେ ଦେଖିବାକୁ ବାକି ରହିଲା, ଏଇ ଯେଉଁ କାମ ଚାଲିଛି ଏ କାମ ଉପରେ କେବେ ବିଭାଗୀୟ ଅଧିକାରୀମାନେ ଏହାକୁ ତଦନ୍ତ କରୁଛନ୍ତି, ଏବଂ ତଦନ୍ତ କରି ଯେଉଁ ଠିକାଦାର ଏ କାମ କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କଟକ ଜିଲ୍ଲା ନଗସପୁରରୁ ଅଶିଷ ସାମଲ, ଅର୍ଗସ ନ୍ୟୁଜ୍।